ବସିକି ଲଗା ଭଗା ସବୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ହନୁମାନ ମନ୍ଦିରଠାରେ ଆଜି ସକାଳ 11:30 ଘଣ୍ଟିକା ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 73ତମ ଜନ୍ମଦିନ ପାଳିତ ହୋଇଯାଇଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ ଏବଂ ନେତା ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତା ଦେବଦତ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ କର୍ମୀମାନେ ପ୍ରଥମେ ହନୁମାନ ମନ୍ଦିରକୁ ଯାଇ 73ଟି ଦୀପ ପ୍ରଜ୍ଜଳନ କରି ପ୍ରଧାନମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ ଏବଂ ଦୀର୍ଘାୟୁ କାମନା କରିଥିଲେ ଏବଂ ହର ହର ମୋଦି ଘର ଘର ମୋଦି ସ୍ଲୋଗାନ ଦେଇଥିଲେ ଏବଂ ଶେଷରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ହନୁମାନଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଥିଲା। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।